ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ଏକାଦଶୀ। ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଏକାଦଶୀ ପାଳନ କରୁ। ତେଣୁ ଚାଲନ୍ତୁ ଦେଖିବା ଆଜି ମୁଁ ଏକାଦଶୀରେ କ'ଣ ରୋଷେଇ କରିଛି। ମୁଁ ଏଠି କୁଟୁ ନେଇଛି, ତାକୁ ପ୍ରଥମେ ପାଣିରେ ଭିଜେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି କଖାରୁ, ଆଳୁ, ଟମାଟର, ଅଦା ଆଉ ଲଙ୍କା କଟା। ତେଲ ଗରମ ହେଇସାରିଲା ପରେ ଆମେ ପକାଇବା ଜିରା, ତାପରେ ପକାଇବା କଟା ଅଦା ଓ ଲଙ୍କା। ଅଦା ଲଙ୍କା ଭାଜି ହେଇଗଲା ପରେ ଆମେ ପକାଇବା ଆଳୁ, କଖାରୁ। ଆଳୁ ଆଉ କଖାରୁ ଟିକେ ଭାଜିଦେବା। 2 ମିନିଟ୍ ଭାଜି ହେଇଗଲାଣି, ଆମେ ପକାଇବା ଟମାଟୋ। ଭେଜିଟେବୁଲ୍ ଆମର ଭାଜି ହେଇଗଲାଣି। ଆମେ ଏଥର ପକାଇବା ବତୁରେଇ ଥିବା କୁଟୁ। ବର୍ତ୍ତମାନ ଆମେ ପକାଇବା ଲୁଣ। ମୁଁ ଏଠି ୟୁଜ୍ କରୁଛି ସେନ୍ଧା ନମକ, କାରଣ ଆଜି ଏକାଦଶୀ ଅଛି। ଏକାଦଶୀରେ ଆମେ ନର୍ମାଲ ଲୁଣ ଖାଇନଥାଉ, ସେନ୍ଧା ନମକ ହିଁ ଖାଇଥାଉ। ସେତିକି ଫୁଟି ଆସିଲା ପରେ ଆମେ ଯେତିକି କୁଟୁ ନେଇଛେ, ତାର 2 ଭାଗ ପାଣି ଦେଇଦେବା। ପାଣି ଆମର ଏଠି ଫୁଟି ଆସିଲାଣି, ତେଣୁ ଆମେ ଏବେ ତାକୁ ସିଟି ମାରିଦେବା। ହେଇଗଲା ଆମର କୁଟୁ ଖିଚିଡ଼ି। ଏବେ ଧନିଆ ପତ୍ର ପକାଇ ଦେଇକି ଟିକେ ଗୋଳେଇ ଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସର୍ଭ କରିବା ଆମର କୁଟୁ ଖିଚିଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye.